ସାଙ୍ଗମାନେ ଆପଣ ଜାଣିନଥିବେ ଦୁନିଆର ସବୁଠାରୁ ପ୍ରଥମ ପୋଲ ବିଷୟରେ। ଆଜିର ଫ୍ୟାକ୍ଟ ହେଉଛି ଦୁନିଆର ପ୍ରଥମ ପୋଲ ବିଷୟରେ ଜାଣିବା। ହଁ, ଆଜିର ଏହି ଫ୍ୟାକ୍ଟରେ କିଛି ରାମାୟଣ କଥା ମଧ୍ୟ ରହିଛି। ତ ସାଙ୍ଗମାନେ ଚାଲନ୍ତୁ ଦୁନିଆର ପ୍ରଥମ ପୋଲ ବିଷୟରେ ଜାଣିବା। ତ ଦୁନିଆର ପ୍ରଥମ ପୋଲର ନାମ ହେଉଛି ରାମ ସେତୁ, ଯାହାକୁ ଆଡାମ ବ୍ରିଜ ନାମରେ ମଧ୍ୟ ଏହାକୁ ଆଡାମ ବ୍ରିଜ ନାମରେ ଜାଣିବାର କାରଣ ହେଲା ଯେତେବେଳେ ଇଂରେଜ ଶାସନ କରୁଥିଲେ ଏହି ପୋଲକୁ ଖ୍ରୀଷ୍ଟିଆନ ପୁରାଣ ଅନୁସାରେ ଏହାର ନାମ ଆଡାମ ବ୍ରିଜ ନାମରେ ନାମକରଣ କରିଥିଲେ। ତେଣୁ ଏହାର ନାମ ଆଡାମ ବ୍ରିଜ ରହିଗଲା। ତ ଏହି ପୋଲଟି ଭାରତର ରାମେଶ୍ୱର ଧନୁଷକୋଟି ଠାରୁ ଶ୍ରୀଲଙ୍କାର ମେନନ ଆଇଲ୍ୟାଣ୍ଡ ପର୍ଯ୍ୟନ୍ତ ଲମ୍ବି ରହିଛି। ହଁ ସାଙ୍ଗମାନେ, ଆପଣ ଯାହା ଭାବୁଛନ୍ତି ତାହା ଠିକ୍। ଆମର ପୁରାଣ କଥା ଅନୁସାରେ ଯେତେବେଳେ ସୀତାମାତା ଶ୍ରୀଲଙ୍କାରେ ଥିଲେ ସେହି ସମୟରେ ରାମଚନ୍ଦ୍ର ଶ୍ରୀଲଙ୍କାକୁ ଯିବା ପାଇଁ ବାନର ସେନାଙ୍କ ସହିତ ଏହି ପୋଲ ନିର୍ମାଣ କରିଥିଲେ। ହଁ ସାଙ୍ଗମାନେ, ଏହି ପୋଲକୁ ମଧ୍ୟ ବୈଜ୍ଞାନିକମାନେ ପ୍ରମାଣ କରିଦେଇଛନ୍ତି ଯେ ଏହି ରାମ ସେତୁ ପୋଲ ହିଁ ଦୁନିଆର ପ୍ରଥମ ପୋଲ। ତ ସାଙ୍ଗମାନେ, ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆମ ଓଡ଼ିଆ ଆମେଜିଂ ଫ୍ୟାକ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ହଁ, ସେୟାର କରିବାକୁ ମଧ୍ୟ ଭୁଲିବେନି।